ଭିତରକୁ ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। 10 ଜିଲ୍ଲାକୁ ରେଡ୍ ଆଲର୍ଟ, 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ବର୍ଷା ଓ ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ସ୍ଥିତି ସମୀକ୍ଷା ପରେ ଏସ୍ଆର୍ସି କହିଛନ୍ତି ରାଜ୍ୟରେ ମଧ୍ୟମ ଧରଣର ବନ୍ୟା ସମ୍ଭାବନା ରହିଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳୀ ଅତିକ୍ରମ କରିବ ହୀରାକୁଦର ବନ୍ୟାଜଳ। ସେହିପରି ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି ନାହିଁ କହିଲେ ଏସ୍ଆର୍ସି। ଏହି ସମୀକ୍ଷା ବୈଠକରେ ବନ୍ୟା ପରିସ୍ଥିତି ନେଇ ହୋଇଥିଲା ଆଲୋଚନା। ବୈଠକରେ ଜଳସମ୍ପଦ, ଅଗ୍ନିଶମ ଏବଂ ଓଡ୍ରାଫ୍ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ମୋ ସହିତ। ରାଜେଶ, ଯଦି ଦେଖିବା ବର୍ତ୍ତମାନ ସ୍ଥିତିକୁ ଦେଖି ଯାହା କୁହାଯାଉଛି କି ଏସ୍ଆର୍ସି ମଧ୍ୟ ବୈଠକ କରିସାରିଛନ୍ତି, ତେବେ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି ସରକାରଙ୍କ ତରଫରୁ? ଦେଖନ୍ତୁ, ଯଦି କହିବା ହଉଛି ସତର୍କତାମୂଳକ ପଦକ୍ଷେପ, ତାହେଲେ ମୁଖ୍ୟତଃ 10ଟି ଜିଲ୍ଲାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ସେଗୁଡିକ ହଉଛି ଖୋର୍ଦ୍ଧା, କଟକ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା। ଏସବୁ ଜିଲ୍ଲା ଗୁଡିକ ତଳମୁଣ୍ଡ ଜିଲ୍ଲା ହୋଇଥିବାରୁ ଏଠି ଉପର ମୁଣ୍ଡରୁ ଯେଉଁ ସବୁ ପ୍ରଚୁର ମାତ୍ରାରେ ପାଣି ଆସିବ, ଏ ତଳମୁଣ୍ଡିଆ ଅଞ୍ଚଳର ତଳମୁଣ୍ଡ ଜିଲ୍ଲା ଗୁଡିକରେ ବିଶେଷ ପ୍ରଭାବ ପକେଇବ ବୋଲି ଆକଳନ କରାଯାଉଛି। ସେଥିପାଇଁ ଏନ୍ଡିଆର୍ଏଫ୍ ର ଗୋଟିଏ ଲେଖାଏଁ ଟିମ୍, ତା ସହିତ ଓଡ୍ରାଫ୍ ର ଦୁଇଟି ଲେଖାଏଁ ଟିମ୍ ବର୍ତ୍ତମାନ ଏବେ ଏହିସବୁ ଜିଲ୍ଲାକୁ ଏନ୍ଗେଜ୍ କରାଯାଇଛି। ଆବଶ୍ୟକ ପଡିଲେ ଅଧିକ ମଧ୍ୟ ଟିମ୍ ମୁଭମେଣ୍ଟ କରାଯିବ। ତା ବାଦ ଯୋଉ ତଳି ଅଞ୍ଚଳ ବା ନଦୀ କୂଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଶୁଖିଲା ସ୍ଥାନକୁ ଆଣିବା କିମ୍ବା ବାତ୍ୟା ଆଶ୍ରୟସ୍ଥଳକୁ ଆଣିବା ଏବଂ ଆଣିକି ତାକୁ ସେଇଠି ରନ୍ଧା ଖାଦ୍ୟ ଦେବା, ସେସବୁ ଗୁଡିକ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏପରିକି ଯେଉଁମାନେ ଗାଈ ଗୋରୁ ଗୁଡିକ ରହିଛନ୍ତି ସେଗୁଡିକ କେମିତି ତାଙ୍କୁ ଦାନା ଦିଆଯିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ଗୋଟେ କୁହାଯାଇଛି ଯେ ଯେଉଁମାନେ ଲୋକାଲ ବିଡିଓ ଅଛନ୍ତି, ସରପଞ୍ଚ ଅଛନ୍ତି କିମ୍ବା ତହସିଲଦାର ଅଛନ୍ତି, ସେମାନେ ସେମାନଙ୍କର ପ୍ରଭାବିତ ଅଞ୍ଚଳ ସେମାନେ ଜାଣିଛନ୍ତି, ଯେହେତୁ ସେଠିକାର ବାସିନ୍ଦାଙ୍କ ସହିତ ଆଲୋଚନା କରିବେ ଏବଂ ଯେମିତି ଜଳସ୍ତର ବୃଦ୍ଧି ପାଇବ ତତ୍କ୍ଷଣାତ୍ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ କୁହାଯାଇଛି। ଦଶ ଯଦି କହିବା ତାହେଲେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। 18 ତାରିଖ ପରେ ହିଁ ରାଜ୍ୟରେ ବର୍ଷାର ପରିମାଣ କମିବ, କିନ୍ତୁ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା 30 ଜାଗା ଜିଲ୍ଲାରେ ହେବାର ସମ୍ଭାବନା ରହୁଛି। ଏପରିକି ଉପର ମୁଣ୍ଡ ବା ଛତିଶଗଡ଼ରେ ବର୍ଷା ହୋଇଥିବାରୁ ହୀରାକୁଦକୁ ଯଥେଷ୍ଟ ମାତ୍ରାରେ ବନ୍ୟା ଜଳ ପ୍ରବେଶ କରୁଛି ଏବଂ ହୀରାକୁଦରୁ 34ଟି ଗେଟ୍ ଦେଇକି ସମସ୍ତ ବର୍ଷା ଜଳ କରାଯାଉଛି ଏବଂ ଯେଉଁ ଯେଉଁ ଜିଲ୍ଲାରେ ହଉଛି ମହାନଦୀ ଯାଇଛି ସେସବୁ ଜିଲ୍ଲା ଗୁଡିକ ଏହି ବନ୍ୟା ପାଣି ଦ୍ୱାରା ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ହିସାବ ଅନୁସାରେ ଆସନ୍ତାକାଲି ସକାଳ 10ଟା ବେଳେ କଟକ ମୁଣ୍ଡଳୀ ବ୍ୟାରେଜରେ ପ୍ରତି ସେକେଣ୍ଡରେ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ଏବଂ ସନ୍ଧ୍ୟା 6ଟାରୁ 12ଟା ଭିତରେ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ନିହାତି ଭାବରେ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେବ, ଯେହେତୁ 10 ଲକ୍ଷରୁ 11 ଲକ୍ଷ ପାଖାପାଖି କ୍ୟୁସେକ୍ ଜଳ ପ୍ରବାହିତ ହେବ, ନିହାତି ଆଶଙ୍କା ବଢ଼ାଉଛି ତଳମୁଣ୍ଡରେ ଥିବା ଅଞ୍ଚଳବାସୀଙ୍କ ପାଇଁ। ତେବେ ଏଠି ଯେଉଁ କଥା ଉଠୁଛି କି ଇଭାକୁଏସନ୍ ପ୍ରୋସେସ୍କୁ କେଉଁଭଳି ଭାବରେ ସରକାର ଗୁରୁତ୍ୱ ଦେଇଛନ୍ତି କି ଜିଲ୍ଲାପାଳମାନଙ୍କୁ ତ ଦାୟିତ୍ୱ ଦିଆଯାଇଛି, ତେବେ ଯେଉଁ ତଳ ଅଞ୍ଚଳର ଯେଉଁ ଜିଲ୍ଲା ସବୁ ରହିଛି ସେସବୁ ଅଞ୍ଚଳରେ ଯେହେତୁ ମୁଣ୍ଡଳୀ ଆସନ୍ତାକାଲି ସୁଦ୍ଧା ଅତିକ୍ରମ କରିବ ହୀରାକୁଦର ବନ୍ୟାଜଳ, ତା ପରେ ପରେ ହୁଏତ ବନ୍ୟା ସ୍ଥିତି ବେଶୀ ମାତ୍ରାରେ ଦେଖାଦେଇପାରେ, ତେବେ ଇଭାକୁଏସନ୍ ପ୍ରୋସେସ୍କୁ କେଉଁଭଳି ଭାବରେ ଆଗେଇ ନେବେ ସେମାନେ? ଦେଖନ୍ତୁ, ଇଭାକୁଏସନ୍ ର ସମସ୍ତ ମେକାନିଜମ୍ ଏବଂ ଏକ୍ସପିରିଏନ୍ସ ଓଡ଼ିଶା ସରକାରଙ୍କ ପାଖରେ ଅଛି। ବାତ୍ୟା ଭଳି ଏମର୍ଜେନ୍ସି ସମୟରେ ସେମାନେ ଇଭାକୁଏସନ୍ କରିପାରିଛନ୍ତି। ବନ୍ୟାଟା ହଉଛି ଗୋଟେ ସମୟ ସାପେକ୍ଷ, ତେଣୁ ଯଥେଷ୍ଟ ସମୟ ଯଥେଷ୍ଟ ସୂଚନା ଏବଂ ଆକଳନ କରାଯାଇପାରେ, ତେଣୁ ରାଜ୍ୟ ସରକାରଙ୍କ ପାଇଁ ସେଥିରେ କୌଣସି ସମସ୍ୟା ରହିବ ନାହିଁ ସ୍ଥାନାନ୍ତର ବା ଇଭାକୁଏସନ୍ ପାଇଁ। ତେଣୁ ସରକାର ଏସବୁ ପ୍ରତି ଆଲର୍ଟ ରହିଛନ୍ତି ଏବଂ କେମିତି ମୁକାବିଲା କରାଯାଇପାରିବ, କାରଣ ବନ୍ୟା ଏବଂ ବାତ୍ୟାକୁ କେବେ ଅଟକାଯାଇ ପାରିବ ନାହିଁ। ନଦୀରେ ପାଣି ଆସିବ, ଉଛୁଳିବ, ନଦୀ ଭାଙ୍ଗିବ ଏବଂ ସେହି ସମୟରେ କେଉଁଭଳି ଭାବେ ଉଦ୍ଧାର କାର୍ଯ୍ୟ ଜାରି ରହିବ ଏବଂ ପରବର୍ତ୍ତୀ ସମୟରେ ମରାମତି ହେଉ କିମ୍ବା ଲୋକଙ୍କୁ ଖାଦ୍ୟ ଯୋଗାଇବା ହେଉ ଏବଂ ପ୍ରତିଟି ଜୀବନ ବଞ୍ଚିବା ପାଇଁ ସରକାର ସିଦ୍ଧହସ୍ତ, ତେଣୁ ସରକାର ଏ ବାବଦରେ କୌଣସି ଚିନ୍ତିତ ନୁହନ୍ତି। କେବଳ ୱାଟର ମ୍ୟାନେଜମେଣ୍ଟଟା ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁଭଳି ଭାବେ ଏସ୍ଆର୍ସି କହୁଥିଲେ ଯେ ହୀରାକୁଦକୁ କେତେ ପାଣି ପଶୁଛି ଏବଂ କେତେ ପାଣି ଆମେ ଛାଡ଼ିବୁ, ସେଇଟା ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା। ତାର ଯଦି ହିସାବ ନିକା ସଠିକ ଭାବେ ହେଇପାରିଲା ତାହେଲେ ଯୋଉ ବନ୍ୟା କଥା କୁହାଯାଉଛି ତା ବିଶେଷ କ୍ଷତି ଘଟାଇବ ନାହିଁ। ଦେଖନ୍ତୁ, ବନ୍ୟା ହୋଇଛି ମାନେ କ୍ଷତି ହେବ, ଯୋଉ ଚାଷ ଜମି ଗୁଡିକ ରହିଛି ତଳି ପଡିଛି ସେ ସବୁଗୁଡିକ ନଷ୍ଟ ହେଇଯିବା ଏକାପାଖା ସୁନିଶ୍ଚିତ, କାରଣ 30ଟି ଯାକ ଜିଲ୍ଲାରେ ଯେହେତୁ ବର୍ଷା ହଉଛି ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହଉଛି, ୱାଟର ଲଗିଂ ସବୁଠି ବର୍ତ୍ତମାନ ଏବେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚରେ ପାଣି ରହିଛି।
जो चाष जो जमीन तली पड़ा तली गुड़िक पाखापाखी हाथ लेखे बढ़ी जाता से सब गुड़िक नष्ट हो जथेष संभावना रही तेणु ता परवर्त समय स्थितर राजेश आपंठ जानवाक चाहिए कि जल परिचालना कथा जो एसआरसी कहवा कथा आप कहते जल ठीक भाव में परिचालना कर हीराकूद जल भंडार जो जी पर जल रहा कथा से अनुसार पूर्वर मैं गेट जो परिमाण में खोल कथा से अनुसार खोल जाता कि जदि पूर्व खोल जाता बर्तमान कौन एत संख्यक गेट खोल को पड़ता था कि ये तमाम प्रश्न कौन उत्तर रहा देखो पूर्वर कदापि खोल जाए लघुचाप गोटे आसे लघुचाप तीव्रता मात्रा एवं यह केड़े मुवमेंट करुच्ची ता ट्राक करवा जरूरी पापाग विभाग सूचना पाई सारे ही केते वर्षा हेबो एवं केते वर्षा निज राज्य एवं पड़ोसी राज्य कारण पानी धर्म सब से तलू को बोई से सब आकलन आगतरा के ड्याम को खाली कर दि जापरना जदि सरकार आगतरा ड्याम को खाली कर लघुचापर प्रभाव से ना ताले समस्त प्रश्न उठे था आंगूठे उठे था जर जल परिचालन त्रुटि रहा एटी कौन हो छत्तीशगढ़ में वर्षा होलमार जो गेट छत्तीस जाक सी खोला करेणु से सफिसीय जिते मात्र पा सबुतक हीराकूद प्रवेश करीराकूद जिते सबू गेट रही प्राय तेसठी गेट रही से चौतीस गेट बर्तमान सुधा खोल जाइए इनफ्लो आउटफ्लो सब काउंटिंग कराए कारण इनफ्लो बर्तमान पांच लक्ष रु ऊर्ध क्यूसे रही बेले आउटफ्लो रोच छह लक्ष अर्थात चार पांच लक्ष पा प्रवेश कर छह लक्ष पा छड़ चौतीस गेट देखिए जो डेंजर लेवल रही हीराकूद ता हूँ छह तेईस फुट और छह बैस फुट जदि हूँ सरकार हूँ हीराकूद जो मुख्य जंत्री अपेक्षा करती जदि छह बैस फुट टच करा अर्थात डेंजर लेवल को टच करा तेल सबुतक गेट खोली दिंती कि आज जदि स्थित देखा तेल पांच क्षमा करेंगे छह चौदह फुट रही राजेश आपको लगुनी कि जो जल परिचालना कथा कह छत्तीसगढ़ जल संपद विभाग आम राज्य जल संपद विभाग भितर किसी समन्वयर अभाव रोचे नचे सेत पा अधिक होते छाड़ जहाँफल बेसी बन्या स्थिति आशंका कर आम राज्य सर्वोच्च मंत्री जल संपद विभाग ओडिशा सरकार जहाँ बर्तमान सूचना दौले जे छत्तीसगढ़ सरकार कौन समन्वय और सहयोग करूना ब्यारेज रु केते पानी वर्तमान छड़ा जाउची केते गेट खोला जाउची नियति भाबरे गेट वर्तमान 34 टी गेट दे खोला जाउची जल निष्कासन करा जाउची बोली हम कहि परिया बहुत बहुत धन्यवाद आपनको तमाम सूचना एवं आलोचना पई राजेश तेबे वर्तमान देखि नबा कोन रहिची एचआर विश्वास कोन सूचना दउचंती आज तो ज्यादा हुआ है ठीक है सुंदरगढ़ में मेनली डेफिशिएंट था सुंदरगढ़ में भी लास्ट 24 आवर्स में रेन हुआ है तो ये भी नॉर्मल रेंज में आ जाएगा देखुले पापाग विज्ञानी एचआर विश्वास प्रतिक्रिया रखुले आज यथेष परिमाण वर्षा होता से प्रतिक्रिया कहते हैं।